ବଦଳି ଯାଇଛି ସମୟ। ସମଗ୍ର ମାନବ ଜାତି ଆଜି ଲଢ଼ୁଛି ଏକ ଅଦୃଶ୍ୟ ଶତ୍ରୁ ବିପକ୍ଷରେ। ମହାମାରୀ କରୋନା ବିପକ୍ଷରେ ଆଜି ଲଢ଼େଇ କରୁଛି ସମଗ୍ର ବିଶ୍ୱ, ଲଢ଼େଇ କରୁଛି ଦେଶ, ଲଢ଼େଇ କରୁଛି ରାଜ୍ୟ, ଲଢ଼େଇ କରୁଛି ଜିଲ୍ଲା, ବ୍ଲକ ଓ ପଞ୍ଚାୟତ। ଇଏ ଏମିତି ଏକ ଲଢ଼େଇ ଯାହାକୁ ଜିତିବା ପାଇଁ ଅସ୍ତ୍ର ନୁହେଁ, ଦରକାର ସଚେତନତା। ଆଉ ଏହି ସଚେତନତାର ବାର୍ତ୍ତା ବାଣ୍ଟି କରୋନାକୁ ହରାଇବା ପାଇଁ ଆହ୍ୱାନ କରିଛି ଯାଜପୁର ଜିଲ୍ଲା ଭୂଇଁପୁର ପଞ୍ଚାୟତର କଲ୍ୟାଣପୁରର ଯୁବକ ସଂଘ। ହାତରେ ପ୍ଲାକାର୍ଡ ଓ ସେଥିରେ ସଚେତନତାର ବାର୍ତ୍ତା ଲେଖି କରୋନା ଲଢ଼େଇରେ ସରକାରଙ୍କୁ ସହଯୋଗ କରିବାକୁ ସଦସ୍ୟମାନେ ଅନୁରୋଧ କରିଛନ୍ତି। ଏଥିସହିତ ଏ ବିପତ୍ତି ସମୟରେ ସମାଜ ପାଇଁ କିଛି ତ୍ୟାଗ କରିବାକୁ ଲୋକମାନଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କଲ୍ୟାଣପୁର ଯୁବକ ସଂଘର ସଦସ୍ୟମାନେ। ମୁଁ ଦିବ୍ୟଜ୍ୟୋତି ନାୟକ, କଲ୍ୟାଣପୁର ଗ୍ରାମ, ଭୂଇଁପୁର ପଞ୍ଚାୟତ, ଯାଜପୁର କହୁଛି। ଆମର ଏଇ ଫଟୋ କଲେଜଟାର କରିବାର ଉଦ୍ଦେଶ୍ୟ ହେଉଛି ସବୁ ଆମର ଆମ ଓଡ଼ିଶାବାସୀ ନୁହେଁ, ଆମ ସମଗ୍ର ଦେଶବାସୀମାନଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ଏଇ ଯେଉଁ ମହାମାରୀ କରୋନା ଆସିଛି ତାକୁ ଆମେ କିଭଳି ଭାବରେ ଆମେ ରୋକିପାରିବା। ଏଇ ଫଟୋ କଲେଜର କରିବାର ମୁଖ୍ୟ କାରଣ ହେଉଛି ଲୋକମାନଙ୍କୁ ଆମେ ସଚେତନ କରିବାକୁ ଚାହୁଁଛୁ ଏଇ ଆମେ ଘରେ ରହି। Bureau report, Odisha.